ଶୁଣନ୍ତୁ ବନ୍ଧୁମାନେ, ସୃଷ୍ଟିର ଅନ୍ୟ ନାମ ଯଦି କହିବା ତେବେ ତାହା ହେଉଛି ବାପା ମା। କାରଣ ବା ହେଉଛି ବାୟୁ, ପା ହେଉଛି ପାଣି, ମା ହେଉଛି ମାଟି, ଆ ହେଉଛି ଆକାଶ। ବାୟୁ, ପାଣି, ମାଟି, ଆକାଶ ଏହି ଚାରୋଟି ପଦାର୍ଥରେ ଗଢ଼ା ନାମ ତାହାର। ଏଣୁ ଏ ଚାରୋଟି ବିନା ଯେମିତି ସୃଷ୍ଟିର ସମ୍ଭବ ନୁହେଁ, ସେମିତି ବାପା ମାଙ୍କ ବିନା ଏ ସଂସାରରେ ବଞ୍ଚିବା ଏବଂ ସୃଷ୍ଟି ହେବା ଅସମ୍ଭବ ହୋଇଥାଏ। ମନେ ରଖ ସାଙ୍ଗମାନେ, ସୁନା ପୁରୁଣା ହେଲେ ଫିଙ୍ଗି ଦେଉଛ କି? ଘର ପୁରୁଣା ହେଲେ ଫିଙ୍ଗି ଦେଉଛ କି? ହେଲେ ଯେତେବେଳେ ବାପା ମା ବୃଦ୍ଧ ହେଲେ କାହିଁକି ଘରରୁ ବାହାର କରିଦେଉଛ? ମନେ ରଖନ୍ତୁ ସାଙ୍ଗମାନେ, ବାପା ମାଙ୍କ ପାଇଁ ଦୁନିଆକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଦୁନିଆ ପାଇଁ ନିଜର ବାପା ମାଙ୍କୁ ଛାଡ଼ି ଦିଅନ୍ତୁ ନାହିଁ। ଜୀବନରେ ବାପା ମାଙ୍କ ଲାଳନ ପାଳନକୁ ନେଇ କେବେ ବି ପ୍ରଶ୍ନ ଉଠାନ୍ତୁ ନାହିଁ ସାଙ୍ଗମାନେ। ସବୁବେଳେ ବାପା ମା ଚାହାନ୍ତି ଦୁନିଆର ଯେତେ ସବୁ ଖୁସି ଅଛି ସେସବୁ ଖୁସି ନିଜ ପିଲାଙ୍କୁ ଆଣିଦେବା ପାଇଁ ଏବଂ ତାଙ୍କ ଜୀବନଠୁ ପ୍ରାଣପଣ କରି ଓ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି ନିଜ ପିଲାଙ୍କ ପାଇଁ। ଜୀବନରେ ତାକୁ ସମ୍ମାନ କର ସାଙ୍ଗମାନେ। ହଁ, ସେ ହେଉଛନ୍ତି ମା। ଶୁଣନ୍ତୁ ସାଙ୍ଗମାନେ, ମା କାହିଁକି ମହାନ ହୋଇଥାଏ? ମାଙ୍କ ବିଷୟରେ ମୁଁ ଅଳ୍ପ କିଛି କହିବି। ମା ତୁ ସତରେ ମହାନ, ଯିଏ ଆମକୁ 10 ମାସ ଗର୍ଭରେ ଧରି 3 ବର୍ଷ କୋଳରେ ଧରି ଆଉ ଜୀବନ ସାରା ହୃଦୟରେ ଜାବୁଡ଼ି ରଖିଥାଏ। ସେ ହେଉଛି ମା। ଆମେ ତାର ଯେତେ ସେବା କଲେ ବି ଆମେ ତା ଋଣ ଏ ଜନ୍ମରେ ଶୁଝି ପାରିବା ନାହିଁ।